ଚୁରିଆ ଗାଁରେ ବିଜୁଳି ସପନ, ସୂର୍ଯ୍ୟ ନଇଲେ ଅନ୍ଧାରର ରାଜ, ଡିବି ଆଲୁଅରେ କଟିଯାଏ ରାତି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ସୂରିଆ ଗାଁ। ଗାଁକୁ ନା ଅଛି ରାସ୍ତା, ନା ଅଛି ବିଜୁଳି, ନା ବିଶୁଦ୍ଧ ପାଣି ସଂଯୋଗ। ସରକାରୀ ଅଣଦେଖା ଏହି ଅଞ୍ଚଳର ଶ୍ୟାମ ସୁନ୍ଦରପୁର ଗ୍ରାମ ପଞ୍ଚାୟତରେ ପଡ଼ିଥାଏ। ଏଠାରେ 30 ପରିବାରର 100ରୁ ଅଧିକ ଲୋକ ବସବାସ କରନ୍ତି, ମାତ୍ର ଗାଁକୁ ଆଜି ଯାଏ ନାହିଁ ବିଦ୍ୟୁତ ସଂଯୋଗ। ଶିକ୍ଷା ସ୍ୱାସ୍ଥ୍ୟ ପରି ମୌଳିକ ସୁବିଧାରୁ ବି ଗ୍ରାମବାସୀ ବଞ୍ଚିତ। ବିକାଶର ପୋଥି ଭିତରେ ହଜିଯାଇଛି ଗାଁର ଭାଗ୍ୟ। ପିଢ଼ି ପରେ ପିଢ଼ି ସରକାରୀ ଅଣଦେଖାର ଶିକାର, ଆବାସ ଏମାନଙ୍କ ପାଇଁ ସାତ ସପନ। କେମିତି ଚଳିବା, ଏମିତି ଚଳୁଛୁ, ଡିବି ଆଲୁଅରେ ଆଉ କି କରିବୁ, ଏଇ ଲାଇଟ୍ ଫାଇଟ୍ କରେ ଜଣେଇଛୁ କେତେ ଥର, କେହି ଶୁଣୁନାହାନ୍ତି। ନାଇଁ ଆଜ୍ଞା, ବହୁତ ଅସୁବିଧା ହେଉଛି, ପାଠ ପଢ଼ାରେ ବି ଅସୁବିଧା ହେଉଛି। ବର୍ତ୍ତମାନ ତ ଅନଲାଇନ୍ କ୍ଲାସ୍ ଚାଲିଛି, ଅନଲାଇନ୍ କ୍ଲାସ୍ ବି ଭଲ କି ଆଟେଣ୍ଡ କରିପାରୁନୁ। ସମସ୍ୟା ଭିତରେ ଘାଣ୍ଟି ହେଉଛନ୍ତି ଅଞ୍ଚଳବାସୀ, ଅନ୍ଧକାର ଭିତରକୁ ଠେଲି ହୋଇଯାଉଛି ପିଲାଙ୍କ ଭାଗ୍ୟ। ସରକାର ପରେ ସରକାର ଯାଉଛି, କିନ୍ତୁ ସୂରିଆ ଗ୍ରାମବାସୀଙ୍କ ପାଖରେ ପହଞ୍ଚି ପାରୁନି ବିଜୁଳି। ଡିବି ଆଲୁଅରେ ପାଠ ପଢ଼ିବା କଷ୍ଟକର ହୋଇପଡୁଛି। ସନ୍ଧ୍ୟା ପୂର୍ବରୁ ଲୋକେ ସବୁ କାମ ସାରି ଘର ଭିତରେ ରହୁଛନ୍ତି, ପୁଣି ସକାଳ ହେବାକୁ ଅପେକ୍ଷା କରୁଛନ୍ତି। ତେବେ ଆଲୁଅ ପାଇଁ କିଛି ଲୋକେ ସୋଲାର ଲାଇଟ୍ର ବ୍ୟବସ୍ଥା କରିଥିଲେ, ମାତ୍ର ତାହା ବି ଅଚଳ ହୋଇପଡ଼ିଛି। ଏନେଇ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ ନିକଟରେ ଗୁହାରି କରୁଛନ୍ତି, ମାତ୍ର ଗୁହାରି ଶୁଣିବାକୁ କେହି ନାହିଁ। ଆମର ଆଜ୍ଞା ବିଦ୍ୟୁତ ନାହିଁ, ଇଏ ଆଜି 10-12 ବର୍ଷ ହେଲା ଆମର ସେଇ ଅଲଗା ବଡ଼ ସାହିରେ କାଞ୍ଜିଆ ଷୋଳ ଏଇ ହସ୍ପିଟାଲ ସାହିରେ 10-12 ବର୍ଷ ହେଲା କନେକ୍ସନ୍ ହେଲା, କିନ୍ତୁ ଏଠୁ ଏଠି ଆମର କନେକ୍ସନ୍ କରିନାହାନ୍ତି। ଆମେ ପଞ୍ଚାୟତରୁ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣେଇଛୁ, ଇଲେକ୍ଟ୍ରି ଅଫିସ୍ ହେଇ ଆମର ଏ ପୁନାସିଆକୁ ବି ଜଣେଇଛୁ, ବାରିପଦାକୁ ବି ଜଣେଇଛୁ। ଦେଖୁନ ଆଜ୍ଞା, ଭାରତ ସ୍ୱାଧୀନ ହେବାର 75 ବର୍ଷ ପରେ ଆଜ୍ଞା ଆପଣ ଜାଣିଥିବେ ପାଖରେ ଆପଣଙ୍କର ଯେଉଁ କାଞ୍ଜିଆଶୋଳ ଆପଣଙ୍କର ସବ୍ଷ୍ଟେସନ୍ ଅଛି, ଏବଂ କାଞ୍ଜିଆଶୋଳର ସବ୍ଷ୍ଟେସନ୍ ପାଖରେ ଥାଇକରି ମାନେ ଆପଣଙ୍କର ଯେଉଁ ସୂରିଆ ସାହିଟା ଯେଉଁ ଲାଇନ୍ରୁ ବଞ୍ଚିତରୁ ଯେଉଁ ହେଉଛନ୍ତି, ତାଠୁ ଦୁଃଖର ବିଷୟ ନାହିଁ ଆଜ୍ଞା। କାହିଁକି ଏମାନେ ଗଣତନ୍ତ୍ରର ତାଙ୍କର ମୌଳିକ ଅଧିକାରରୁ ଆଜ୍ଞା ଆଦିବାସୀ ବୋଲି ଏମାନେ ଆଜ୍ଞା ବଞ୍ଚିତ ହେଉଛନ୍ତି, ତେଣୁ ଏମାନେ ସରକାରଙ୍କ ପାଖରେ ଆଜି ଆପଣଙ୍କର ଯେଉଁ ଚେୟାରମ୍ୟାନ୍ ହେଉ କି ଆପଣଙ୍କର ଜେଇ SDO ସମସ୍ତଙ୍କୁ ତାଙ୍କର ମାନେ ଦାବି ଦେଉଛନ୍ତି, କିନ୍ତୁ ତଥାପି ସେମାନେ ତାଙ୍କର ଅଧିକାରରୁ ବଞ୍ଚିତ ହେଉଛନ୍ତି। ଗାଁର ବିକାଶ କେବେ, ବିଜୁଳି, ଶିକ୍ଷା, ରାସ୍ତା, ସ୍ୱାସ୍ଥ୍ୟ ପାଇଁ ପ୍ରତିଶ୍ରୁତି ତ ମିଳିଛି, ମାତ୍ର ଏସବୁ କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ଆଲୋକ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।